ହ୍ୟାଲୋ ଗାଇସ୍, ଆଜିର କଣ୍ଟେଣ୍ଟଟି ରହିଛି ଘରର ମୁରବୀମାନଙ୍କୁ ମୋର ଅନୁରୋଧ। ହଁ ଆଜ୍ଞା, ବହୁତ ସୁନ୍ଦର କଣ୍ଟେଣ୍ଟ। ଘରର ମୁରବୀମାନଙ୍କୁ ମୋର ଅନୁରୋଧ। କ'ଣ ସେ ଅନୁରୋଧ, କ'ଣ ଏ ଭିଡ଼ିଓରେ ନିହାତି ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ମୋ YouTube channel motivational fact story YouTube ଚ୍ୟାନେଲକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ ସାଙ୍ଗମାନେ, ସମାଜକୁ ଏକ ମୋର ଅନୁରୋଧ କରିବାର ଅଛି, ସେଇ ଘରର ମୁରବୀମାନଙ୍କୁ, ଖାସ କରି ସମାଜର ଘରର ମୁରବୀମାନଙ୍କୁ। କ'ଣ ଯେ ଘରର ମୁରବୀମାନଙ୍କୁ ମୋର ଅନୁରୋଧ। କ'ଣ ଅନୁରୋଧ ସାଙ୍ଗମାନେ? ତା ପୂର୍ବରୁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା। ଏଇଟା ଅନୁରୋଧ ଯେ କହୁନାହାନ୍ତି, ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା। କେମିତି ଆଜ୍ଞା? ସେଇ ମୁରବୀମାନଙ୍କୁ କହୁଛନ୍ତି। ସେଇ ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା କେମିତି ଆଜ୍ଞା? ସେଇ ମୁରବୀମାନଙ୍କୁ କହୁଛି। ଯଦି ଆପଣ ଘରର ମୁରବୀ ହେଇକରି ଯଦି ଦୁର୍ବଳ ହେଇଯିବେ, ହେଲା, ଆପଣ ଘରର ମୁରବୀ ହେଇକି ଯଦି ଭୁଲ କରିବେ, ଆପଣଙ୍କ ଘରର ମୁରବୀ ହେଇକରି, ଆପଣ ଘରର ମୁରବୀ ମାନେ ହେଉଛି ଆପଣ ଘରର ମୁଖିଆ, ଆପଣ ଘରର ମଝି କାନ୍ଥ, ଯେଉଁ କାନ୍ଥ ଭାଙ୍ଗିଗଲେ ଘରଟି ଭୁଷୁଡ଼ି ପଡ଼ିବ, ଆପଣ ବି ଜାଣିଛନ୍ତି ତ। ଯଦି କୌଣସି ଝଗଡ଼ା ହେଉଛି, କୌଣସି ଘଟଣା ଘଟୁଛି ଘରେ, ଆଉ ଆପଣ ଗୋଟିଏ ସାଇଡ଼୍ ନେଉଛନ୍ତି, ତାହେଲେ କ'ଣ ହେବ? ସେ ଘରଟି ନଷ୍ଟ ହୋଇଯିବ ଆଜ୍ଞା। ଆପଣଙ୍କୁ ବାଲାନ୍ସ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ଦେଖିବା ପାଇଁ ପଡ଼ିବ। ଗୋଟେ ସାଇଡ଼୍ ନେଲେ କେମିତି ହେବ? ଯେଉଁ ଘରେ ଦୁଇଟା ପୁଅ ଅଛନ୍ତି, ଯଦି ଆପଣ ସାନ ପୁଅ ପଟେ ହେଉଛନ୍ତି, ତାହେଲେ ବଡ଼ ପୁଅକୁ କଷ୍ଟ ହେବନି କି? ବଡ଼ ପୁଅ ପଟେ ହେଉଛନ୍ତି, ସାନ ପୁଅକୁ କଷ୍ଟ ହେବନି? ଏ କ'ଣ ଭେଦଭାବ କରୁଛନ୍ତି ଆଜିକାଲି ବାପା ମା ମାନେ, ମୁରବୀମାନେ ପିଲାମାନଙ୍କ ଭିତରେ ଭେଦଭାବ କରୁଛନ୍ତି ଆଜ୍ଞା। ଆପଣ କଥାଟି କଷ୍ଟ ଲାଗିପାରେ, କିନ୍ତୁ ପ୍ରକୃତ ସତ। ପୂର୍ବରୁ ତ ଭେଦଭାବ କରୁଥିଲେ ପୁଅ ଝିଅ ଭିତରେ, ଝିଅକୁ କମ୍ ଭଲ ପାଇବା ମିଳୁଥିଲା, ପୁଅକୁ ବେଶୀ ଭଲ ପାଇବା ମିଳୁଥିଲା। ପୁଅକୁ ସବୁ କିଛି ମିଳୁଥିଲା, ଝିଅକୁ ତାର 10% ବି ମିଳୁନଥିଲା। ଏବେ ଭେଦଭାବ କରୁଛନ୍ତି, ପୁଅ ପୁଅ ଭିତରେ ବି ଭେଦଭାବ କରୁଛନ୍ତି। ବଡ଼ ପୁଅକୁ ଟିକେ ବେଶୀ ଭଲ କରିବା, ସାନ ପୁଅକୁ କମ୍ ଭଲ। କାହା ଘରେ ସାନ ପୁଅକୁ ବେଶୀ ଭଲ କରିବା, ବଡ଼ ପୁଅକୁ କମ୍ ଭଲ କରିବା, ଆକୁ ସପୋର୍ଟ କରିବା, ତାକୁ ସପୋର୍ଟ ନ କରିବା, ଏଇସବୁ ମୁରବୀମାନେ, ଘରର ମୁଖିଆମାନେ କରୁଛନ୍ତି। ଯଦି ଆପଣ ଏଇଭଳି ଭୁଲ କରିବେ, ତାହେଲେ ଆପଣମାନେ ଆମକୁ ଶିଖାନ୍ତି ଯେ ଘରର ନ୍ୟାୟ କେମିତି କରାଯାଏ। ଯେ ପିଲାଦିନେ ଆମେ ଘରର ମୁରବୀ ମାନଙ୍କଠୁ ଶିଖିଛୁ, ସତ କହିବା ପାଇଁ କେବେ ଡରିବୁନି, କିମ୍ବା ଘରର ମଙ୍ଗଳ ପାଇଁ ତ ନ୍ୟାୟ ଠିକ୍ ଭାବରେ କରାଯିବ। ଏବେ କେମିତି ଆପଣ ଅନ୍ୟାୟ କରୁଛନ୍ତି? ଦୁଇ ଭାଇ, ତିନି ଭାଇ ଯଦି ଘରର ଥିବେ, ସେଇ ଭାଇ ଭାଇ ଭିତରେ ଆପଣ ଅନ୍ୟାୟ କରୁଛନ୍ତି, ପୁଅ ପୁଅ ଭିତରେ ଅନ୍ୟାୟ କରୁଛନ୍ତି। କେମିତି? ଆପଣ ପରା ଘରର ମୁରବୀ। ସେଇ ମୁରବୀମାନଙ୍କୁ ମୋର ଅନୁରୋଧ, ଆପଣ ଯଦି ଠିକ୍ ବିଚାର କରିବେ ନା, ଘରଟି ଭାଙ୍ଗିବନି, ଘର ନଷ୍ଟ ହେବନି। କୌଣସି ପିଲାମାନେ ଆଉ କହିବେନି, ମୋ ବାପା ମା ମୋ ପ୍ରତି ଅନ୍ୟାୟ କରିଛନ୍ତି, ସେ ମାନେ ଆର ଭାଇଟାକୁ ବେଶୀ ସପୋର୍ଟ କରୁଛନ୍ତି, ତାକୁ ସବୁ କିଛି ଦେଇଦେଲେ, ମୋତେ କିଛି ଦେଲେନି, ତାକୁ ସ୍ନେହ ଶ୍ରଦ୍ଧା କରୁଛନ୍ତି, ମୋତେ କରୁନାହାନ୍ତି। ହଁ ଆଜ୍ଞା, ଆପଣ ମାନନ୍ତି, ନିଜ ଜନ୍ମ କଲା ମା ମଧ୍ୟ, ନିଜ ଜନ୍ମ କଲା ବାପା ମଧ୍ୟ ଭେଦଭାବ କରନ୍ତି। କିଏ କହିଲା କରନ୍ତିନି? ବହୁତ ଲୋକ କରନ୍ତି ଆଜ୍ଞା। ମୁଁ ନିଜ ଚକ୍ଷୁରେ ଦେଖିଛି, ଏଇ ଆଖିରେ ଦେଖିଛି, ଏଇ କାନରେ ଶୁଣିଛି, ବହୁତ ଭେଦଭାବ କରନ୍ତି। କାହିଁକି କରନ୍ତି, ସେମାନେ ହିଁ ଜାଣିଥିବେ। ତ ଏଇଠି ସବୁ ପିଲାମାନଙ୍କୁ ସମାନ କରନ୍ତୁ, ଘରର ଠିକ୍ ଡିସିସନ୍ ନିଅନ୍ତୁ। ଯଦି ଆପଣ ଦୁର୍ବଳ ହେଇଯିବେ, ଆପଣ ଡରିଯିବେ, ଆପଣ ନିଷ୍ପତ୍ତି ନେଇପାରିବେନି, ଆପଣ ଯଦି ଭାଙ୍ଗି ପଡ଼ିବେ, ତାହେଲେ ଘରଟି ବି ଭାଙ୍ଗି ପଡ଼ିବ। ଆପଣ ଗୋଟେ ପକ୍ଷ ନେଉଛନ୍ତି, ନାଇଁ ଆଜ୍ଞା, ଏଇଟା ଭୁଲ। ଆଉ ଏମିତି ବି ଦେଖିଛେ, ଯେଉଁ ପୁଅ ଇନକମ୍ କରୁଥିବ ବେଶୀ, ତା ସ୍ତ୍ରୀ କିଛି କାମ କରିବନି, କିନ୍ତୁ ଯେଉଁ ପୁଅର ଇନକମ୍ କମ୍ ଥିବ, ତା ସ୍ତ୍ରୀ ଘରର ଚାକରାଣୀ ପରି ସବୁ କାମ କରିବ। କାହିଁ? ଏଇଟା କେମିତିକା ନିୟମ? କେଉଁ ବହିରେ ଲେଖା ହେଇଛି? କାହିଁକିନା ସିଏ ଘର ପାଇଁ କମ୍ ଖର୍ଚ୍ଚ ଦେଉଛି, ସେଇଥିପାଇଁ ତା ସ୍ତ୍ରୀ ଅଧିକା ସମୟ ଖଟିବ। ଆଉ ଯେଉଁ ପୁଅଟି ଘରକୁ ଧର 5000 ଟଙ୍କା ଦେଇଦେଉଛି, ତା ସ୍ତ୍ରୀ କିଛି କରିବନି, ସିଏ ତାର ବାସ୍ ଲାଇଫକୁ ଏନ୍ଜୟ କରିବ। ଆଉ ଯେଉଁ ପୁଅଟି ମାସକୁ 2000 ଟଙ୍କା ଦେଇପାରୁଛି, ତା ସ୍ତ୍ରୀ ପଇଟି ପରି କାମ କରିବ। ଏମିତି ବି ଘଟଣା ଘଟେ। କାହିଁକି? ଏ କ'ଣ ଭେଦଭାବ? ଆପଣ ମୁରବୀ ହେଇଛନ୍ତି, ଠିକ୍ ନିଷ୍ପତ୍ତି ନିଅନ୍ତୁ। ଖାଲି ଏଇ ଘଟଣା ନାହିଁ, ଅନ୍ୟାନ୍ୟ ଘଟଣା ମଧ୍ୟ। ବହୁତ ବାପା ମା' ମାନେ ପିଲାମାନଙ୍କୁ ଅନ୍ୟାୟ କରନ୍ତି। ସବୁ ସମାନ ଭାବରେ କିଛି ଘରେ ଘଟେ ନାହିଁ। ପାର୍ଥକ୍ୟ ଥାଏ ଭଲ ପାଇବାରେ, ସ୍ନେହରେ, ସମ୍ପତ୍ତିରେ, ସବୁ କିଛିରେ। ପାତର ଅନ୍ତର କରନ୍ତି ଆଜ୍ଞା। ଯେଉଁମାନେ କୁହନ୍ତି ନା ପାତର ଅନ୍ତର ନାହିଁ, ହଁ, ଅଛି। କେଉଁଠି ପୁଅମାନଙ୍କ ଭିତରେ ଅଛି ତ କେଉଁଠି ବୋହୂମାନଙ୍କ ଭିତରେ ଅଛି ଆଜ୍ଞା। ତ ସେ ପାତର ଅନ୍ତର କରନ୍ତୁନି। ଏଇଟା ଗୋଟେ ଅନୁରୋଧ କରିବି, ସବୁ ଗୁରୁଜନମାନଙ୍କୁ ଅନୁରୋଧ କରିବି ଯେ ଆପଣ ନିଜ ପରିବାରରେ ପାତର ଅନ୍ତର କରନ୍ତୁନି, ଗୋଟେ ସାଇଡ଼୍ କେବେ ନିଅନ୍ତୁନି। ଘରର ମୁଖିଆ ଆପଣ, ଗୁରୁଜନ ଆପଣ, ଠିକ୍ ନିଷ୍ପତ୍ତି ନିଅନ୍ତୁ। ଆଉ ଯଦି ଠିକ୍ ନିଷ୍ପତ୍ତି ନେଇପାରିବେନି, ତାହେଲେ ଘରଟି ଭାଙ୍ଗିବ। ଆଉ ଭାଙ୍ଗିଲେ କାହା ନିଜର ଦୋଷକୁ ଆଉ କାହା ମୁଣ୍ଡରେ ନଦି ଦିଅନ୍ତୁନି, ନିଜର ଭୁଲକୁ ଆଉ କାହା ମୁଣ୍ଡରେ ନଦି ଦିଅନ୍ତୁନି। କାହିଁକିନା ଆପଣ ନିଷ୍ପତ୍ତି ନେବାର ସକ୍ଷମ ନୁହନ୍ତି। ବୟସ ସିନା ହେଇଯାଇଛି, କିନ୍ତୁ ନିଷ୍ପତ୍ତି ନେବାରେ ଦକ୍ଷତା ଆପଣଙ୍କର ପାଖରେ ନାହିଁ। ଏଇଟା ଭାବନ୍ତୁନି ଯେ ଆପଣ ବୟସରେ ଯଥେଷ୍ଟ ବଡ଼, ତା ମାନେ ନୁହଁ ଯେ ଆପଣ ଭୁଲ ଡିସିସନ୍ ନେବେ, ପିଲାମାନେ କିଛି କହିବେନି। କାହିଁ କହିବେନି? ଯେଉଁଟା ଭୁଲ, ସେଇଟା ଭୁଲ। ତ ଏମିତିକା ବହୁତ ଘରେ ଘଟୁଛି ଆଜ୍ଞା। ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନେଇଛି। କେଉଁଠି ସମ୍ପତ୍ତି ପାଇଁ ଘଟୁଛି, କେଉଁଠି ବୋହୂ ବୋହୂ ଭିତରେ ଘଟୁଛି, କେଉଁଠି ପୁଅମାନଙ୍କ ଭିତରେ ଭେଦଭାବ କରାଯାଉଛି। ହେଲା, ଏମିତି ବି ଘର ଅଛି, ଯଦି ଧର ମାଂସ ମଟନ୍ ହେଇଥିବ କିମ୍ବା ଚିକେନ୍ ହେଇଥିବ, ସେଇଠି ଦୁଇ ତିନି ଭାଇ ଥିବେ, ମା ଗୋଟେ ପୁଅ ଦୁଇଟା ପୁଅ ପାଇଁ କଷା ରଖିଦେଇଥିବ ତ ଆଉ ଗୋଟେ ପାଇଁ ରଖିନଥିବ, ଝୋଳ ରଖିଥିବ। ଏମିତି ବି ଘଟିଛି, ମୁଁ ନିଜ ଆଖିରେ ଦେଖିଛି। କାହିଁକି? କାହିଁକିନା ସେ ପୁଅର ଇନକମ୍ କମ୍। ହେଲା, ସେ ଏମିତି ବି ଭେଦଭାବ କରନ୍ତି, ମା ମାନେ କରନ୍ତି। ନିଜ ଜନ୍ମ କଲା ମା ଆଜ୍ଞା। ସାବତ ମା କଥାଟି ମୁଁ କହୁନି, ନିଜ ଜନ୍ମ କଲା ବାପା ମା କଥା କହୁଛି। ଏମିତି ବି ପରିବାର ଅଛି ଆଜ୍ଞା। ଏ ସମାଜରେ ବହୁତ ପ୍ରକାର ଲୋକ ରହୁଛନ୍ତି, ଭଦ୍ର ମୁଖା ଭିତରେ ଲୁଚିକି ରହିଛନ୍ତି। ଆପଣ ଭାବିବେ ବହୁତ ଭଦ୍ର ସେ, ବହୁତ ଏଜୁକେଟେଡ଼, ବହୁତ ଭଦ୍ର, ତାଙ୍କ ବ୍ୟବହାର ବହୁତ ଭଲ। କିନ୍ତୁ ତାଙ୍କ ଘରେ ରୁହନ୍ତୁ ମାସଟିଏ, ଆପଣ ଜାଣିଯିବେ କିଏ କେମିତି। ହେଲା, ଭଦ୍ର ମୁଖା ଗୋଟେ ଗୋଟେ ପିନ୍ଧିକି ସବୁ ବୁଲୁଛନ୍ତି। ସେଇ ଭଦ୍ର ମୁଖା ରୂପୀ ଗୁରୁଜନମାନଙ୍କୁ କହୁଛି ଆଜ୍ଞା, ମୋ ଦୋଷ ଧରିବେନି, ମୋ କଥାକୁ ଧରିବେନି, କିନ୍ତୁ ଠିକ୍ ନିଷ୍ପତ୍ତି ନିଅନ୍ତୁ। ନିଜ ପିଲାମାନଙ୍କୁ ଏମିତି ବେସାହାରା କରନ୍ତୁନି, ଏମିତି କଷ୍ଟ ଦିଅନ୍ତୁନି। ଏ ଗୋଟେ ପକ୍ଷ ନେଉଛନ୍ତି, ଆଉ ଗୋଟେ ପକ୍ଷ ନେଉନାହାନ୍ତି। କାହିଁକି? କାହିଁକି ଏ ଭେଦଭାବ? କାହିଁକି ବୋହୂ ବୋହୂମାନଙ୍କ ଭେଦଭାବ ହେଲା ସ୍ନେହରେ, ଆଦରରେ, ସବୁରେ? କାହିଁ ଗୋଟେ ପୁଅକୁ କାହିଁ ଜନ୍ମ ଦେଇଛନ୍ତି? ଆଉ ଗୋଟେ ପୁଅ କ'ଣ ରାସ୍ତାରୁ କୁଢ଼େଇକି ଆଣିଛନ୍ତି କି? ସେମିତି ତ ନୁହଁ ନା। କାହିଁକି ନା ଅଛି, ଆପଣ ସ୍ୱୀକାର କରିବେନି ସମାଜ ଆଗରେ ସତ, କିନ୍ତୁ ନିଜ ମନକୁ ପଚାରନ୍ତୁ ଯେ ଆପଣ ଠିକ୍ ନା ଭୁଲ। ଯଦି ନିଷ୍ପତ୍ତି ନେବାର ସକ୍ଷମ ନୁହନ୍ତି, ତାହେଲେ ଘରର ସେଇ ସାନମାନଙ୍କ ସାମ୍ନାରେ କହିଦିଅନ୍ତୁ ଯେ ମୁଁ ନିଷ୍ପତ୍ତି ନେଇ ଶିଖିନି, ନେଇପାରେନି, ତ ନିଜ ନିଜ ନିଷ୍ପତ୍ତି ନିଜେ ନିଜେ ନେଇଯାଅ। ସେଇଟା ବେଟର୍ ହେବ। ଆଉ ଯଦି ନେଉଛନ୍ତି, ତାହେଲେ ଭୁଲ ନିଷ୍ପତ୍ତି ନିଅନ୍ତୁନି, ଠିକ୍ ନିଷ୍ପତ୍ତି ନିଅନ୍ତୁ। ସମସ୍ତଙ୍କ ପ୍ରତି ନ୍ୟାୟ କରନ୍ତୁ, ଅନ୍ୟାୟ କରନ୍ତୁନି। କାହିଁକିନା ଉପରେ ଜଣେ ବସିକି ଦେଖୁଛି। ସେଇ ଗୁରୁଜନମାନଙ୍କର ମୋର ଅନୁରୋଧ ଯେ ଆପଣ ଠିକ୍ ନିଷ୍ପତ୍ତି ନେବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ମନକୁ ଛୁଇଁଛି ଏବଂ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଶା କରୁଛି ବହୁତ ଭଲ ଲାଗିଥିବ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀ ଶ୍ୟାମ।